ପ୍ରେମ ପିଲାବେଳେ ମାଗଣାରେ ମିଳିଯାଏ, ଯୌବନ ସମୟରେ ଖୋଜିବାକୁ ପଡ଼େ, ବୃଦ୍ଧାବସ୍ଥାରେ ମାଗିବାକୁ ପଡ଼େ। ଯେଉଁ ମଣିଷ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଥାଏ, ଶେଷରେ ସେ ହିଁ ଅଧିକ ଦୁଃଖ ପାଇଥାଏ, କାରଣ ତା ଦୁଃଖ ବୁଝିବା ପାଇଁ କେହି ନଥାନ୍ତି। ଦାନ ଦେଇ ତୁଣ୍ଡେ କହିବ ନାହିଁ, ଭୋଜି ଦେଇ ଜନ ଗଣିବ ନାହିଁ, ଘରେ କଲା ଖର୍ଚ୍ଚ ଲେଖିବ ନାହିଁ, ଅର୍ଥ ଲୋଭେ ସୁଧ ଆଣିବ ନାହିଁ, ଦୁମିତ୍ର ବେପାର କରିବ ନାହିଁ। ଭାଗ୍ୟ କାହାର ସାଥୀ ନୁହେଁ, ତଥାପି ସେ ବଦଳିଯାଏ, ଚରିତ୍ର ଲୁହା ନୁହେଁ, ତଥାପି ସେଥିରେ କଳଙ୍କ ଲାଗିଯାଏ, ମଣିଷ ଋତୁ ନୁହେଁ, ତଥାପି ସେ ବଦଳିଯାଏ। ଜୀବନରେ ସବୁ କରିବ, କେବେ କାହାକୁ ପାଗଳ ପରି ଭଲ ପାଇବା ଓ ଅନ୍ଧ ପରି ବିଶ୍ୱାସ କେବେ ବି କରିବ ନାହିଁ। ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ, ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖେଇ ପାରେ ନାହିଁ। ଆଶା ହିଁ ସବୁବେଳେ ଦୁଃଖର କାରଣ ପାଲଟିଥାଏ। ସେ ଆଶା ଟଙ୍କା ପଇସା ପାଇଁ ହେଉ କି କାହାର ବିଶ୍ୱାସ ଓ ଭଲ ପାଇବା ପାଇଁ ହେଉ। ଜୟ ଜଗନ୍ନାଥ।